ସାଙ୍ଗମାନେ ଯଦି ନେଉଳ ଏବଂ ସାପ ମଧ୍ୟରେ ଲଢ଼େଇ ହୁଏ ତେବେ କିଏ ଜିତିବ, ନେଉଳ ନା ସାପ? ଆଜିକାର ଏହି ଭିଡ଼ିଓରେ ଆମେ ଉଭୟ ସାପ ଏବଂ ନେଉଳର କ୍ଷମତାକୁ ଦେଖି ଜାଣିବା ପ୍ରକୃତରେ ଏହି ଲଢ଼େଇରେ କିଏ ଜିତିବ, ସାପ ନା ନେଉଳ। ତ ସମୟ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିଦେବା। ଯଦି ଆମେ ସାପର କ୍ଷମତାକୁ ଦେଖିବା, ପ୍ରଥମତଃ ବିଷ। ସାପର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ବିଷ, ଯାହା କୌଣସି ବି ପ୍ରାଣୀକୁ ଗଭୀର ଆଘାତ ଦେଇଥାଏ। ସାପ ନିଜର ଏହି ବିଷ ଦ୍ୱାରା ନେଉଳକୁ ଗଭୀର ଆଘାତ ଦେଇପାରିବ। ଦ୍ୱିତୀୟତଃ ଗତିଶୀଳ ଶରୀର। ସାପର ଶରୀର ଗତିଶୀଳ ହୋଇଥିବାରୁ ସେ ଏହି ଆକ୍ରମଣରେ କୌଣସି ଗୋଟିଏ ଜାଗାକୁ ତୁରନ୍ତ ଗତି କରି ନେଉଳକୁ ଆକ୍ରମଣ କରିପାରିବ। ତୃତୀୟତଃ ଜୋରରେ ଜାବୁଡ଼ି ପାରୁଥିବା ଶକ୍ତି। ସାପର ଏହି ଜାବୁଡ଼ିବା ଶକ୍ତି ନେଉଳକୁ ଜାବୁଡ଼ି ରଖିବାରେ ସାହାଯ୍ୟ କରିବ। ଯଦି ଆମେ ନେଉଳର କ୍ଷମତାକୁ ଦେଖିବା, ପ୍ରଥମତଃ ଫୁର୍ତ୍ତିବାନ ଓ ଗତିଶୀଳ ଶରୀର। ନେଉଳର ଶରୀର ଫୁର୍ତ୍ତିବାନ ଓ ଗତିଶୀଳ ହୋଇଥିବାରୁ ସେ ଏହି ଲଢ଼େଇରେ ସାପର ଆକ୍ରମଣରୁ ନିଜକୁ ରକ୍ଷା କରିପାରିବ। ଦ୍ୱିତୀୟତଃ ମୋଟା ଚର୍ମ ଓ ପ୍ରତିରୋଧକ କ୍ଷମତା। ନେଉଳର ଚର୍ମ ମୋଟା ଥିବାରୁ ସେ ସାପର ଦାନ୍ତର ଆକ୍ରମଣରୁ ନିଜକୁ ରକ୍ଷା କରିପାରିବ ଓ ପ୍ରତିରୋଧକ କ୍ଷମତା ଥିବାରୁ ସେ ସାପର ବିଷକବଳରୁ ବହୁତ ସମୟ ପର୍ଯ୍ୟନ୍ତ ରକ୍ଷା ପାଇପାରିବ। ତୃତୀୟତଃ ତୀକ୍ଷ୍ଣ ନଖ ଏବଂ ଦାନ୍ତ। ନେଉଳ ପାଖରେ ତୀକ୍ଷ୍ଣ ନଖ ଏବଂ ଦାନ୍ତ ଥିବାରୁ ସେ ସାପକୁ ଅତି ସହଜରେ ଆକ୍ରମଣ କରିପାରିବ। ଚତୁର୍ଥତଃ ବିଚକ୍ଷଣ ବୁଦ୍ଧି। ନେଉଳର ବିଚକ୍ଷଣ ବୁଦ୍ଧି ଥାଏ, ଯାହାଦ୍ୱାରା ସେ ସବୁବେଳେ ସାପର ମୁଣ୍ଡକୁ ହିଁ ଆକ୍ରମଣ କରିଥାଏ। ସେ ଜାଣିଥାଏ ଯଦି ସାପର ମୁଣ୍ଡକୁ ଆକ୍ରମଣ କରାଯିବ ତେବେ ସାପ ଗଭୀର ଆଘାତ ପାଇବ, ଯଦ୍ୱାରା ସାପ ଆଉ ଲଢ଼ି ପାରିବ ନାହିଁ। ଉଭୟ ସାପ ଏବଂ ନେଉଳର କ୍ଷମତାକୁ ଦେଖିସାରିବା ପରେ ଆମେ କହିପାରିବା କି ଏହି ଲଢ଼େଇରେ ନେଉଳ ହିଁ ଜିତିବ। ଅଧିକାଂଶ ସମୟରେ ସାପ ଏବଂ ନେଉଳର ଲଢ଼େଇରେ ନେଉଳ ହିଁ ଜିତିଛି, କିନ୍ତୁ ଯଦି ନେଉଳର ଲଢ଼େଇ ଅଜଗର ଓ ଅହିରାଜ ଭଳି ବଡ଼ ବଡ଼ ସାପଙ୍କ ସହିତ ହୋଇଯାଏ ତେବେ ନେଉଳର ସେଠାରେ ଜିତିବାର ଆଶା ବହୁତ କମ୍। ଆଶା କରୁଛି ସାଙ୍ଗମାନେ ଆପଣମାନେ ବୁଝିସାରିଥିବେ କି ନେଉଳ ଓ ସାପ ମଧ୍ୟରେ ଲଢ଼େଇ ହେଲେ ପ୍ରକୃତରେ କିଏ ଜିତିବ। ବିଦାୟ ନେଉଛି ଆପଣମାନଙ୍କ ଠାରୁ। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।